ଆମେ ମାନେ ମୁଁ ଗୋଟେ ଅର୍ଡ଼ର କରିଥିଲି ବହି ତ ତାକୁ ତ ଲୋପାମୁଦ୍ରା ଆମାଜନରୁ ଅର୍ଡ଼ର କରିଥିଲି ବହିଟା ପଢ଼ିବା ପାଇଁ ତ ଲୋପାମୁଦ୍ରା ବର୍ତ୍ତମାନ ତାକୁ ଅନବକ୍ସିଂ କରୁଛନ୍ତି କହିଲେ ଯେ ମୁଁ ଅନବକ୍ସିଂଟା କରିବି ତ ମୁଁ ତ ବହି ଏମିତି ମଗାଏ ମାସକୁ ଯାହା ବି ହେଲେ ଦୁଇଟା ତିନିଟା ତ ପଢ଼ିବା ପାଇଁ କିନ୍ତୁ ତାକୁ ଲୋପାମୁଦ୍ରା ଅନବକ୍ସିଂ କରୁଛନ୍ତି ତ ଦେଖିବା ବହିର ପ୍ୟାକେଜିଂ କେମିତି କ'ଣ ହେଇଛି ଆଉ କ'ଣ ବହିଟା ଅଛି ଚିରି ପାରୁନ ନା କ'ଣ ହଁ ସେମିତି କଟା ହୁଏ ତାକୁ ଜର ଏଥର କାଟୁନ ଛୁରୀରେ ଆଉ ଦେବେନି ଅଠାଟା ଭଲସେ ସେ ପ୍ୟାକେଜିଂ କରିବି ନା ତ ଲୋପାମୁଦ୍ରା ଫାଇନାଲି ଗୋଟେ ପଟରୁ ଚିରି ପାଇଲେନି ଆଉ ଗୋଟେ ପଟ ଚିରି ହେବ ବାହାରିଲେ ଦେଖିପାରୁଥିବେ ତଥାପି ଚିରି କରୁନାହାନ୍ତି ଏଇ କାଗଜ ଉପୁଡ଼ି ପଳାଇଲା ତିନିଟା ବହି ମଗାଏ ତ ଗୋଟେ ବହି ମୁଁ ମଗେଇଛି ତ ବହିଟି ଖୋଲା ହେଲା ପରେ ଆପଣମାନଙ୍କୁ ଦେଖେଇବି ବହିଟି କ'ଣ ବହି ଅଛି ଆଉ ଆପଣମାନଙ୍କୁ ବି ମୋର ସଲାହ ଯେ ବହି ପଢ଼ନ୍ତୁ ବହି ପଢ଼ିଲେ ବହୁତ ନଲେଜ୍ ଗେନ୍ ହେବେ ତା ଭଲ ବି ଲାଗିବ କିନ୍ତୁ ଲୋପାମୁଦ୍ରା ପାଇଁ ବହି ମଗାଇବି ବୋଲି ଲୋପାମୁଦ୍ରା ପଢ଼ୁନାହାନ୍ତି ତ ଫାଇନାଲି ବହିଟି ଆମର ବାହାରି ଯାଇଛି ଫ୍ରେଣ୍ଡସ୍ ଦେଖନ୍ତୁ କ'ଣ ବହିଟି ଲେଖା ହେଇଛି କ'ଣ ଦେଖା ପାଖ ଦ କମ୍ପ୍ଲିଟ୍ ବୁକ୍ ଅଫ୍ ୟୋଗା କର୍ମଯୋଗ ଭକ୍ତିଯୋଗ ଆଣ୍ଡ ରାଜୟୋଗ ଆଣ୍ଡ ଜନୟୋଗ ତ ସ୍ୱାମୀ ବିବେକାନନ୍ଦ ଏଇଟାକୁ ନିଜେ ଲେଖିଛନ୍ତି ଦେଖାଅ ଆଗକୁ ତ ସ୍ୱାମୀ ବିବେକାନନ୍ଦ ଜୀ ନିଜେ ଲେଖିଛନ୍ତି ଇଂଲିଶରେ ଏଇଟା ପୁରା ଅଛି ତ ବୁକ୍ଟି ବଢ଼ିଆ ବୁକ୍ ତା ଭିତରେ ଟିକେ ଖେଳେଇ ଦେଖାଅ ସେପଟ ପଛପଟ ଦେଖା ତ ପଛପଟ ଏମିତି ହେଇଛି ପ୍ରାଇସ୍ ଅଛି ମାତ୍ର 250 ଟଙ୍କା ମାନେ ଟୋଟାଲି ଡେଲିଭରି ଚାର୍ଜେସ୍ ଡେଲିଭରି ଚାର୍ଜେସ୍ ହଁ ଡେଲିଭରି ଚାର୍ଜେସ୍ ସହିତ ତ ଏଇଠି ସବୁ ତାର ବିଷୟ ଗୁଡ଼ା ରହିଛି କର୍ମ ଇନ୍ ଇଫେକ୍ଟ ଅନ୍ କ୍ୟାରେକ୍ଟର ତ ବହୁତ ଜିନିଷ ଆଧିରେ ଅଛି ତ ରାଜଯୋଗ ବିଷୟରେ ଦେଇଛି କର୍ମଯୋଗ ବିଷୟରେ ଦେଇଛି ଜନୟୋଗ ବିଷୟରେ ବି ଦେଇଛି ତ ଚାରିଟା ୟୋଗା ବିଷୟରେ ଦେଇଛି ତାକୁ ପଢ଼ିଲେ ବହୁତ ସାରା ନଲେଜ୍ ମିଳିବ ନାଇଁ କି ସ୍ପିରିଚୁଆଲ୍ ନଲେଜ୍ ମିଳିବ ସ୍ୱାମୀ ବିବେକାନନ୍ଦ ନିଜେ ଲେଖିଛନ୍ତି ତ ଫ୍ରେଣ୍ଡସ୍ ଏ ବହିଟି ମୁଁ ପଢ଼ିସାରେ ଦେଖିବା ଆର କ'ଣ ସବୁ ରହୁଛି ଆଧିରେ ଆଉ ତ ମୋର ବହି ପଢ଼ିବା ଆଦତ ଆଉ ହବି ମଧ୍ୟ ସେଥିପାଇଁ ମୁଁ ଗୋଟେ ଗୋଟେ ସେଲ୍ଫ ହେଲ୍ପ ବୁକ୍ ମଗେଇ ଯାହା ବି ହେଲେ ପଢ଼େ ନାଇଁ କି ହଁ ହଁ ଦୁଇଟା ତିନିଟା ବହି ମଗେଇ ଥୁଆ ହେଇଛି କିନ୍ତୁ ଲୋପାମୁଦ୍ରା ତାକୁ ଆଜି ପର୍ଯ୍ୟନ୍ତ ସାରିପାରିଲେନି ବର୍ଷେ ଦୁଇ ବର୍ଷ ହବ ବହି ନ ଉଠେଇ ନାହାନ୍ତି କ'ଣ କହିବି କାରଣ ମୋବାଇଲ ଭଲ ତ ସିଏ ଭଲ ଏଇ ସର୍ଟ ଭିଡ଼ିଓ ଭଲ ତ ସିଏ ଭଲ ତ ଫ୍ରେଣ୍ଡସ୍ ବହି ତ ଆମର ଆସିସାରିଲା ବର୍ତ୍ତମାନ ତାକୁ ପଢ଼ିବା ମୁଁ ପଢ଼ିବି ଆଉ କିଏ ଆଉ ତମେ ପଢ଼ିବ ନା ଆଉ ଆମର ଭିୱର ମାନଙ୍କୁ କ'ଣ କହିବ ବହି ପଢ଼ିବାକୁ କହିବ ନା ତମ ଭଳିଆ ସର୍ଟ ଭିଡ଼ିଓ ଦେଖିବାକୁ କହିବ ସମସ୍ତଙ୍କୁ କ'ଣ କହିବ ବହି ପଢିବାଟା ଠିକ ନା ମୋବାଇଲ ଦେଖିବା ଠିକ ସବୁ ତ କହୁଛ ନିଜେ କାଇଁ କରୁନି ଆଚ୍ଛା ତ ଫ୍ରେଣ୍ଡସ୍ ଆପଣମାନଙ୍କ ଭିତରୁ କେଉଁମାନେ ସବୁ ବହି ପଢ଼ିବା ପାଇଁ ଭଲ ପାଆନ୍ତି ଦୟାକରି ପ୍ଲିଜ୍ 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 କମେଣ୍ଟରେ ଜଣାନ୍ତୁ ଆଉ ଆପଣମାନେ କେଉଁଠୁ ଆଉ ଆପଣମାନେ କେଉଁଠୁ ଆମ ବ୍ଲଗ୍କୁ ଦେଖୁଛନ୍ତି ସେଇଟା ମଧ୍ୟ ଜଣାନ୍ତୁ ନାଇଁ କି ଆଉ ଲୋପାମୁଦ୍ରା ଭଳିଆ କେଉଁମାନେ ବହି ଖୋଲନ୍ତିନି ବିଲକୁଲ ସେମାନେ ବି କମେଣ୍ଟ କରନ୍ତୁ ଯେ ଆମେ ବିଲକୁଲ ବହି ଖୋଲିବାକୁ ଭଲ ଲାଗେ ମୁଣ୍ଡ ବିଗିଡ଼ି ଯାଏ ତାର ପଛପଟ ସବୁ ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ସବୁ ସାରା ଜିନିଷ ଲାଗିଛି ସବୁ ଶିକ୍ଷଣୀୟ ଜିନିଷ ତାକୁ ଲୋପାମୁଦ୍ରା ସବୁ ପଢ଼ିକି ଲଗେଇଛନ୍ତି ସେଇଟା ଆଣିଥିଲି ତ ବହୁତ ସାରା ସିମ୍ବଲ୍ ଅଛି ବୁଝିପାରିଲେ ବହୁତ ଜିନିଷ ସେଇଟା ଆଗରୁ ମଧ୍ୟ ବ୍ଲଗ୍ରେ ହେଇଛି କ'ଣ କ'ଣ ସବୁ ତା'ଦେହରେ ଅଛି ନାଇଁ କି ମୋବାଇଲ୍ କେମିତି ଜେଲ୍ରେ ପୁରେଇ ଦେଇଛି ହେଇ ନାଇଁ କି ହେଇ ଏଇ ଜିନିଷଟା କେମିତି ଜଣେ ଲୋକ ମୋବାଇଲ୍ରେ ଜେଲ୍ ଭିତରେ ପଶିଯାଇଛି ମାନେ ମୋବାଇଲ୍ ଆଡ଼ିକ୍ଟେଡ଼୍ ହେଇଗଲେ ମୋବାଇଲ୍ ପୁରା ଆମକୁ ବାନ୍ଧି ଦେଉଛି କିନ୍ତୁ ଆମେ ଜାଣିପାରୁନେ ତ ବହୁତ ସାରା ଜିନିଷ ଅଛି ଏଠି ଆଉ ନାଇଁ ହେଇପା ଉପରେ ହଁ ମୋବାଇଲ୍ ଚଲେଇଲେ କ'ଣ ହବ ନାଇଁ ସବୁ ଜିନିଷ ଲୋପାମୁଦ୍ରା ଜାଣିଛନ୍ତି କିନ୍ତୁ କରୁନାହାନ୍ତି ସେଥିପାଇଁ କିଛି କରନି ଫ୍ରେଣ୍ଡସ୍ ବର୍ତ୍ତମାନ ଆମେ ଟ୍ୟୁସନ୍ ଘରକୁ ଯିବା କାରଣ ଚଢ଼େଇମାନଙ୍କୁ ଟିକେ ଆଜି ସଫ୍ଟ ଫୁଡ଼୍ରେ ତାଙ୍କର ଫେଭରେଟ୍ ଜିନିଷ ଦେବା ଯେଉଁଟାକି ହେଉଛି ମକା ତ ହେଇ ଦେଖିପାରୁଥିବେ ମକା ଆମର ହେଇ ରେଡ଼ି ହେଇ ଥୁଆ ହେଇଗଲାଣି ପୁରା ଚାରି ପିସ୍ କରିଛ ନା ତ ଚାରି ପିସ୍ କରି ଥୋଇଦେଲେଣି କିନ୍ତୁ ଏମାନେ ସବୁ ଦିଆହେବ ଏ ଦୁଇ ଜଣକୁ ଆମେ ଅଲଗା ପଞ୍ଜୁରୀକୁ ଆଣିଛୁ କାହିଁକି ନା କାରଣ ଏ ଦୁଇ ଜଣ ହେଉଛନ୍ତି ମେଲ୍ ତ ସେଥିପାଇଁ ଏମାନଙ୍କୁ ଦୁଇ ଜଣକୁ ପଦାକୁ ଅଣାହେଇଛି ଏମାନେ ଟିକେ ଏଇନା ବ୍ରିଡ଼ିଂ ନ କରିବା ପାଇଁ କାରଣ ରହିଲେ କ୍ଷେତ୍ରରେ ଅସୁବିଧା ଟିକେ ଖାଇଦେଇକି ହୃଷ୍ଟପୃଷ୍ଟ ହେବେ ବୋଲି ସେଥିପାଇଁ ଅଣାହେଇଛି ଆଉ ଦୁଇ ଜଣକୁ ମଧ୍ୟ ଅଣାଯିବ ଲୋପାମୁଦ୍ରା ବର୍ତ୍ତମାନ ତାକୁ ଫିଟ୍ ହେଉଛନ୍ତି ଦେଖିପାରୁଥିବେ
ପିଟି ସାରିଲା ପରେ ତାଙ୍କୁ ପ୍ରଥମେ ମକା ଛୋଟ ମକାଟା ଦିଅ, ଦୁଇ ଜଣ ଅଛନ୍ତି ନା, ହଁ ଛୋଟିଆଟା ଦିଅ, କାରଣ ସେ ବେଶୀ ଖାଇପାରିବେନି, ଦୁଇ ଜଣ ଅଛନ୍ତି ମା, ଆହୁରି କମ୍ ଦେଲେ ବି ଚଳିବ, ତଥାପି ଖାଇଦେବେ। ତ ହେଇ ଦେଖିପାରୁଥିବେ ମକା ତାଙ୍କର କେତେ ପ୍ରିୟ, ସେଇଟା ଆପଣମାନେ ଜାଣିଛନ୍ତି ଆମ ବ୍ଲଗ୍ ମାଧ୍ୟମରେ, କାରଣ ସେମାନେ ବହୁତ ଭଲ ପାଆନ୍ତି ମକାକୁ, ଭଲ ପାଆନ୍ତିନି ମକା ଖାଇବା ବହୁତ ଭଲ ପାଆନ୍ତି। ତ ସେ ତ ଦେଖିଲାଣି ଓହ୍ଲେଇବ କି ନାହିଁ ଦେଖିବା। ତ ଲୋପାନ୍ଦ୍ର ତାଙ୍କୁ ଉପରେ ନେଇ ଥୋଇଦେଲେ ହେଇ, ଆଉ ପିମ୍ପୁଡ଼ି ହେଇଯିବେ ନହେଲେ ନା, ପୁଣି ଆଙ୍କୁ ଦିଆହେବ ବର୍ତ୍ତମାନ। ତ ଏମାନେ ବି ବହୁତ ପସନ୍ଦ କରନ୍ତି ମକାକୁ, ତାଙ୍କୁ ବି ମଧ୍ୟ ମକା ଦିଆହେଲା, ସେଠି ବି ଦୁଇ ଜଣ ଅଛନ୍ତି, ଦୁଇ ଜଣ ଆଉ ତାଙ୍କ ଛୁଆ ନାଇଁ କି, ଆଉ ଏଠି ବର୍ତ୍ତମାନ ଆଙ୍କୁ ଦିଆଯିବ। ଖାଲି କିଏ ଭଲ, ମୁଁ ଫୋପାଡ଼ି ଯିବା ଫଟାଟା, ତାଙ୍କୁ ବର୍ତ୍ତମାନ ମକା ତ ଇଏ କିନ୍ତୁ ସାଙ୍ଗେ ସାଙ୍ଗେ ଓହ୍ଲେଇ ଆସିବି, ଦେଖନ୍ତୁ ହେଇ ଏମାନେ ସବୁ ଉପରେ ବସିଛନ୍ତି, ଅନେକ ସବୁ ଛୁଆ, ଏଥିରେ ଚାରିଟା ଛୁଆ ଅଛନ୍ତି, ଆଠଟା ଛୁଆ, ବହୁତ ସାରା ଚଢ଼େଇ ଅଛନ୍ତି, ସେ ମାଠିଆ ଭିତରେ ଚଢ଼େଇ ଅଛନ୍ତି, ଏଇ ଆ ଭିତରେ ବି ଅଛନ୍ତି, ସେଠି ଗୋଟେ ବାହାରେ ଆସି ବସିଛି, ଦେଖିପାରୁଥିବେ ବାହାରକୁ ପଳେଇ ଆସିଛି, କିନ୍ତୁ କେତେବେଳେ ଆସି ମକା ଖାଇବେ ଖାଲି ଦେଖିବେ। ତା ଭିତରେ ଆହୁରି ଗୋଟେ ଅଛି ଧଳାଟା ବାହାରିଲାଣି, ଏଠି ବି ତଳେ ବି ଲୋପା ମାତ୍ର ଦେଲେ ହିଁ ଦେଖିପାରୁଥିବେ, କିନ୍ତୁ କେହି ଖାଇଲେନି ଆସିକି ଓହ୍ଲେଇକି, କ'ଣ ଖାଇବେ ନିଶ୍ଚିତ, ଦାନା ଖାଇଦେଇଛନ୍ତି ଆଗୁତରେ ବୋଲି ପେଟ ଫୁଲ୍ ହେଇଯାଇଛୁ, ସେଥିପାଇଁ ଖେଳୁଛନ୍ତି କିନ୍ତୁ ଖାଉନାହିଁ, ଏଠି ମାନେ ଖାଇବେ ବହୁତ ଶୀଘ୍ର, କିନ୍ତୁ ଏଠି ଇଏ ଆସି ଖାଇଲାଣି ଦେଖିପାରୁଛି, ତାକୁ ପ୍ରବଳ ଭୋକ, ସେ ଖାଇବା ଆରମ୍ଭ କରିସାରିଲାଣି, ଲୋଭ ଅଛି ଆଉ, ହେଇ ତା ଫିମେଲ୍ ବି ଓହ୍ଲେଇ ଆସିଲା, ଆଉ ଏଠି ବି ଖାଇଲାଣି ଧଳାଟା, ହେଇ ହ୍ୱାଇଟ୍ଟା ତାର ଖାଇବା ଆରମ୍ଭ କଲାଣି, ଆଉ ଏଠି ବି ସେଇ ଗ୍ରୀନ୍ଟା ଆମର ଓହ୍ଲେଇ ଆସିଲା ପୁରା, ଦେଖିପାରୁଥିବେ ନା ମା ନା। ଆସିବେ ସମସ୍ତେ, ତ ସେ ଜଣିଏ ଖାଉଛି କିନ୍ତୁ ଆଉ ସମସ୍ତେ ଓହ୍ଲେଇ ନାହାନ୍ତି, କେତେବେଳେ ଓହ୍ଲେଇବେ ଖାଲି ଦେଖିବା, ତା ତଳେ ପଚେଇ ଜିନିଷ ଛୁଆ ଗୁରା, ତଳେ ଅସନା ହେଇଯିବ, ଓଦା ହେଇଯିବ, ସେ ଖାଇପାରିବେ, ସେ ସେ ଖାଆନ୍ତି, ଜଣେ ଖାଉଛି ଆଉ ଆଉ ଆସିବେ, ସେ ସେ ସେମିତି ବା ଖାଇବେ, କେମିତି ତଳ ସେ ଗଡ଼େଇବେନି, ଆଉ ଜଣେ ଓହ୍ଲେଇଲା, କିନ୍ତୁ କଜିଆ କରିବେ, ଏ ଆଉ ଜଣେ ଓହ୍ଲେଇଲା ୟେଲୋଟା, ସମସ୍ତେ ଖାଇବେ ମିଶି ମିଶିକି, ଆଉ ନାଇଁ ମିଶି ମିଶି ଖାଅ ପିଲାମାନେ, ମୋ ପିଲା ନୁହଁ ତାଙ୍କ ପିଲା, ଆଉ ଏମାନେ ଉପରୁ ଅନେଇଛନ୍ତି କିନ୍ତୁ ଆସୁନାହାନ୍ତି, ସେଇ ଉପରୁ ଅନେଇଛନ୍ତି କିନ୍ତୁ ଆସୁନାହାନ୍ତି, ଆ ଭିତରେ ଛୁଆ ଅଛନ୍ତି ସବୁ, ଆଉ ଅନେଇଛନ୍ତି କିନ୍ତୁ ଆସୁନାହାନ୍ତି, ଓହ୍ଲଉନାହାନ୍ତି, ସେ ଏକା ତାର ଖାଉଛି ବେଶୀ, ଲୋକମାନେ କହୁଛନ୍ତି ଅନ୍ଧାର ହେଉଛି ବୋଲି ତାଙ୍କୁ ଏଠିକି ନେଇ ଆସିଲେଣି, ସେ କଡ଼ୁକୁ ଥିବ ତାହେଲେ କରବାରି ସେମିତି ବାଟରେ ରଖନ୍ତି, ଏଠି ଏମାନେ ସମସ୍ତେ ଆସି ଖାଇଲେଣି, ତିନି ଜଣ ଆସିଛନ୍ତି, ଆଉ ସେଠି ଧଳା ଛୁଆଟା ବସିଛି, ଆଉ ତା ତଳେ ବି ଆଉ ଗୋଟେ ଛୁଆ ଅଛି, ଖାଇବେ ମିଶି ମିଶି, ଆଉ ନାଇଁ ତଳେ ବି ସେ ଖାଇଲାଣି ୟେଲୋଟା ଆସିକି, ସେମାନେ ଖାଆନ୍ତୁ ତାଙ୍କୁ ଡିଷ୍ଟର୍ବ କରିବେନି, ନାଇଁ ଖାଆନ୍ତୁ ସେମାନେ ତାଙ୍କୁ ଡିଷ୍ଟର୍ବ କରିବେନି, ସମସ୍ତେ ଖାଇବେ ଖାଇଲେଣି ନା, ସେଠି ବି ଖାଇଲେଣି ଦୁଇ ଜଣ, ଏଠି ବି ଖାଇବେ, ସେଠି ବି ସେମାନେ ଖାଉଛନ୍ତି, ଆଉ ଏଠି ବି ସମସ୍ତେ ଓହ୍ଲେଇ ସାରିଲେଣି ଖାଇବା ପାଇଁ, ସମସ୍ତେ ଓହ୍ଲେଇ ସାରିଲେଣି, ଖାଆନ୍ତୁ ଶାନ୍ତିରେ, ଆଉ ଉପରେ ବି ଏମାନେ ବସିଛନ୍ତି, ଆସିବେ ତଳକୁ ଓହ୍ଲେଇକି, ଆଉ ମକାଟା ତାଙ୍କର ପ୍ରିୟ ନା, ଯେହେତୁ ପ୍ରିୟ ମାନେ ସେ ସବୁ ଖାଇକି ହିଁ ଛାଡ଼ିବେ, ତ ସେମାନେ ଖାଆନ୍ତୁ ଆମେ ଯିବା।